ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଦୁଇ ପ୍ରକାର ବାଇଗଣ ଭଜା। ଗୋଟେ ଗୋଟା ବାଇଗଣ ଭଜା, ସୋରିଷ ଦିଆ ଗୋଟା ବାଇଗଣ ଭଜା, ଆଉ ଆରଟି କ୍ରିସ୍ପି ଗୋଲ ବାଇଗଣ ଭଜା। ଦୁଇଟି ଯାକ ବାଇଗଣ ଭଜା ପଖାଳ ଭାତ ଓ ଶୁଖିଲା ଭାତ ବା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହା ତିଆରି କରିବା ଯେତିକି ସହଜ ଆଉ ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବାଇଗଣ ଭଜା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବାଇଗଣ ଭଜା। ଏହି ଦୁଇ ପ୍ରକାର ବାଇଗଣ ଭଜା କରିବା ପାଇଁ ମୁଁ ଏଠି ଦୁଇ ପ୍ରକାର ବାଇଗଣ ନେଇଛି, ଗୋଟିଏ ବଡ଼ ବାଇଗଣ ଆଉ ଛୋଟ ବାଇଗଣ ନେଇଛି। ଏଠି ଦେଖନ୍ତୁ, ଆଉ ସବୁ ଗୁଡ଼ିକ ନରମ ନରମ। ଛୋଟ ବାଇଗଣ ଗୁଡ଼ିକୁ ଆମେ କ୍ରସ୍ ଭାବରେ କାଟିବା ଆଉ ବଡ଼ ବାଇଗଣକୁ ଆମେ ଗୋଲ ଗୋଲ କାଟିବା। ଏଇଠି ମୁଁ ବଡ଼ ବାଇଗଣ ଗୁଡ଼ିକୁ ଗୋଲ ଗୋଲ କାଟି ନେଇଛି ଆଉ ତାକୁ ମୁଁ ପାଣିରେ ପକାଇ ନେଇଛି। ପ୍ରଥମରେ ଆମେ ବଡ଼ ବାଇଗଣ ଗୁଡ଼ିକୁ ଭାଜି ନେବା ଆଉ ସେକେଣ୍ଡରେ ଆମେ ଛୋଟ ବାଇଗଣକୁ ଭାଜିବା। ସେଥିପାଇଁ ପ୍ରଥମରେ ମୁଁ ଏଇଠି ବଡ଼ ବାଇଗଣ ଭଜା ପାଇଁ ବା ଗୋଲ ବାଇଗଣ ଭଜା ପାଇଁ ଏଇଠି ମୁଁ 2 ଚାମଚ ଅଦା ରସୁଣ ଆଉ ପିଆଜର ପେଷ୍ଟ ନେଲି, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଜିରା ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ, ଆଉ ଚାଉଳ ଗୁଣ୍ଡ ବା ଚାଉଳ ଚୁନା 3ରୁ 4 ଚାମଚ ପକାଇ ନେଲି। ଆଉ ସେଇ ଗ୍ରାଇଣ୍ଡରର ଜାର୍ରେ ହିଁ ଟିକିଏ ପାଣି ନେଇ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ବାହାର କରି ନେବା ଆଉ ସେଥିରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଫଳରେ ଆମର ବାଇଗଣ ଭଜା ଗୁଡ଼ିକ ଅଲଣା ଲାଗିବନି ଆଉ ଭଲ ଲାଗିବ। ମ୍ୟାରିନେଟ୍ କରି 5 ମିନିଟ୍ ରଖିନେବା। ଆଉ 5 ମିନିଟ୍ ରଖି ସାରିଲା ପରେ ମୁଁ ଯେଉଁ ପେଷ୍ଟଟି ତିଆରି କରିଥିଲି ତାକୁ ଭଲ ଭାବରେ ଚାରିଆଡ଼େ ଏଇଭଳି ଭାବରେ ଲଗାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଲଗାଇ ସାରିଲା ପରେ ସବୁ ବାଇଗଣ ଗୁଡ଼ିକରେ ମୁଁ ଲଗାଇ ନେଲି ଆଉ ତାକୁ ଆମେ ରଖିନେବା, ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ମୁଁ ଏଠି ଗୋଟିଏ ପ୍ୟାନ୍ରେ ସୋରିଷ ତେଲ ପକାଇଲି, ଆଉ ସୋରିଷ ତେଲରେ ଭାଜିଲେ ଭଜାଟି ଭଲ ଲାଗିଥାଏ। ଆଉ ତେଲଟା ଗରମ ହେଇସାରିଲା ପରେ ଯେଉଁ ବାଇଗଣ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ସେଇଗୁଡ଼ିକୁ ପକାଇ ନେବା ଆଉ ଫ୍ଲେମ୍କୁ ଅନ୍ ରଖିବା। ଅନ୍ ରଖି ତାକୁ ଢାଙ୍କି ନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ମୋର ବାଇଗଣର ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇଗଲାଣି। ଚାଉଳ ଚୁନା ଆମେ ଯେହେତୁ ଏଥିରେ ଚାଉଳ ଚୁନା ଦେଇଛୁ, ସେଇଥିପାଇଁ ବାଇଗଣ ଭଜା ଗୁଡ଼ିକ ଆମର କ୍ରିସ୍ପି ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ 5 ମିନିଟ୍ ଗଲା ପରେ ମୁଁ ପୁଣି ଆରପଟ ସାଇଡ଼୍କୁ ଓଲଟେଇ ନେଲି। ଦେଖନ୍ତୁ, ଆରପଟ ସାଇଡ଼୍ ବି ହେଇଗଲାଣି। ଯଦି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିବ ତ ପ୍ଲିଜ୍ ଗୋଟିଏ ଲାଇକ୍ ଦେଇଦେବେ। ଆଉ ବର୍ତ୍ତମାନ ଆମର ବାଇଗଣ ଭଜା ଗୁଡ଼ିକ ପୁରା କ୍ରିସ୍ପି ଆଉ ଏକଦମ ଟେଷ୍ଟି ହେଇଗଲାଣି। ତାକୁ ମୁଁ ବାହାର କରିନେଲି ପ୍ଲେଟ୍କୁ, ଆଉ ନେକ୍ସଟରେ ଯେତେ ସବୁ ବାଇଗଣ ଆଉ ବଳିଥିଲା ତାକୁ ବି ମୁଁ ପକାଇ ନେଲି। ଫ୍ଲେମ୍କୁ ଅନ୍ ହିଁ ରଖିଥିବା। ଗୋଟେ ପଟ ସାଇଡ଼୍ ଅନ୍ରେ ଭାଜି ସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତାକୁ ଢାଙ୍କି ନେବା। ଏଇଭଳି ଭାବରେ ଓଲଟ ପାଲଟ କରି ମୁଁ ବାଇଗଣ ଭଜା ଗୁଡ଼ିକୁ ବାହାର କରିନେଲି। ଏହି ବାଇଗଣ ଭଜାକୁ ଆପଣ ଉଭୟ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୋର ସବୁ ବାଇଗଣ ଭଜା ଗୁଡ଼ିକ ବାହାର କରିସାରିଲିଣି। ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ଛୋଟ ଛୋଟ ଗୋଟା ବାଇଗଣ ରଖିଥିଲେ ତାକୁ ଆମେ ଭାଜିବା। ଏଇଠି ମୁଁ 3 ଚାମଚ ସୋରିଷ, 1 ଚାମଚ ଜିରା, 5ଟି ଶୁଖିଲା ଲଙ୍କା ଆଉ 7ରୁ 8 କୋଲା ରସୁଣ ନେଲି, ତାକୁ ମୁଁ ପେଷ୍ଟ କରିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ ଏଇଭଳି ଭାବରେ କାଟି ନେଇଛି, ଫଳରେ ଆମେ ଜାଣିପାରିବା ଯେ ବାଇଗଣଟା ଆମର ନରମ ଅଛି ନା ନାହିଁ ଆଉ ପୋକଡ଼ା ହେଇଛି ନା ନାହିଁ। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଯେଉଁ ପେଷ୍ଟ କରି ନେଇଥିଲି ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ସେଥିରୁ ମୁଁ 3 ଚାମଚ ବାହାର କରିନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ 1 ଚାମଚ ସୋରିଷ ତେଲ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସୋରିଷ ତେଲ ଦେବା ଦ୍ୱାରା ଭଜାଟି ବଢ଼ିଆ ବାସ୍ନା ଆସିଥାଏ ଗୋଟେ। ଆଉ ଯେଉଁ ଆମେ କାଟିକି ରଖିଥିଲେ ବାଇଗଣ, ତା ଭିତରେ ସବୁ ଭର୍ତ୍ତି କରିନେବା ମସଲା ଗୁଡ଼ିକୁ। ଆପଣ ଚାହିଁଲେ ଏହି ମସଲାକୁ ଜାରିକି ବି ୟା ଭିତରେ ଦେଇପାରିବେ, କିନ୍ତୁ ମୁଁ ଏଇଠି ସମୟର ଅଭାବ ଯୋଗୁଁ ଏଇଭଳି ଦେଇ ନେଉଛି। ଆଉ ଏଇଭଳି ଦେଲେ ବି ଭଲ ଲାଗିବ। ପୁରା ଭର୍ତ୍ତି ଭର୍ତ୍ତି କରିକି ମସଲା ଦେବେ, ଆଉ ବଳକା ମସଲାକୁ ତା ଚାରିପଟେ ବାହାର ପଟେ ଭଲ ଭାବରେ କୋଟିଂ କରିନେବେ। ଏଇଠି ମୋର ସବୁଗୁଡ଼ିକ ମୋର ମ୍ୟାରିନେଟ୍ ହେଇସାରିଛି। ମ୍ୟାରିନେଟ୍ କଲା ପରେ 10 ମିନିଟ୍ ଆମେ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ କଡ଼େଇରେ, ସେଇ କଡ଼େଇରେ ହିଁ ତେଲ ପକାଇ ନେଲି। ମୁଁ ପୁଣି ସୋରିଷ ତେଲ ଦେଇଛି, ଆଉ ତେଲଟି ଗରମ ହେଇସାରିଲା ପରେ ବାଇଗଣ ଗୁଡ଼ିକୁ ପକାଇ ନେବା। ଫ୍ଲେମ୍କୁ ଅନ୍ ରଖି ଆମେ ଭାଜିବା, ନହେଲେ ଆମ ବାଇଗଣ ଗୁଡ଼ିକ କଇଁଥା ହେଇଯିବ। ଫ୍ଲେମ୍କୁ ଅନ୍ ରଖି ଭାଜି ସାରିଲା ପରେ 5ରୁ 10 ମିନିଟ୍ ଗଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ବାଇଗଣ ଭଜା ହେଇସାରିଲାଣି। ଆଉ ଆରପଟ ସାଇଡ଼୍କୁ ଓଲଟେଇ ଦେଇ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ନେବେ। ଆଉ ଏହି ବାଇଗଣ ଭଜା ବି ଭାତ ଆଉ ପଖାଳ ଭାତ ସହ ଆଉ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆରପଟ ସାଇଡ଼୍କୁ ବି ମୁଁ ଓଲଟେଇ ନେଲି। ଏହିପରି ଭାବେ ଏପଟ ସେପଟ ଓଲଟ ପାଲଟ କରିକି ଆମେ ବାଇଗଣ ଗୁଡ଼ିକୁ ଭାଜି ନେବା। ଆଉ ଯାହା ଆମର ମସଲା ବଳିଥିବ, ତାକୁ ବି ଏଥିରେ ଆମେ ପକାଇ ନେବା। ଆଉ ଯାହା ମୋର କଡ଼େଇରେ ଯାହା ମସଲା ଭାଜି ହେଇଥିଲା, ତାକୁ ବି ମୁଁ ବାଇଗଣ ଭିତରେ ଦେଇ ନେଲିନି। ଏଇଠି ମୋର ବାଇଗଣ ଗୁଡ଼ିକୁ ପୁରା ପରଫେକ୍ଟଲି ଭାଜି ହେଇସାରିଲାଣି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ବି ଏହିଭଳି ବାଇଗଣ ଭାଜି ତିଆରି ଭଜା ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।